ବଲାଙ୍ଗୀର ଜିଲ୍ଲାର ସଇଁତଳା ଜଙ୍ଗଲ ବିଭାଗ ଅଧୀନରେ ଥିବା କନ୍ଦକେଲ ଗାଁ ସେକ୍ସନର ବାଞ୍ଜିବାହାଲିଠାରେ ନୂତନ ଫରେଷ୍ଟ ଅଙ୍କ ପାଇଁ ଗୃହ ଓ ସଇଁତଳାଠାରେ ଗାର୍ଡ଼ଙ୍କ ପାଇଁ ନୂତନ ଗୃହ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବଲାଙ୍ଗୀର DF ସମୀର କୁମାର ଶତପଥୀ ଯୋଗଦେଇ ଉଦ୍ଘାଟନ କରିଥିଲେ। କନ୍ଦକେଲା ସେକ୍ସନ କାର୍ଟଟା ବାଞ୍ଜିବାହାଲିରେ କରାହେଲା, ସେଟା ଓପନ ହେଲା। ଆଉ ଏଠି ଆମର ଏଇ କ୍ୟାମ୍ପସ୍ ଭିତରେ ଆମର ଏଇ ସଇଁତଳା ବିଟ୍ କାର୍ଟଟା ଆମର ବଲାଙ୍ଗୀର ଡିଏଫ୍ ନେଇ ଆସିକିରି ସମୀର କୁମାର ଶତପଥୀ ନିଜେ ଇନୋଗ୍ରେସନ୍ କଲି। ଆଉ ଦୁଇଟା କାର୍ଟ ଆମର ଇନୋଗ୍ରେସନ୍ ହେଲା। ଏହି ଉତ୍ସବରେ ସଇଁତଳା ରେଞ୍ଜର ରାଜକିଶୋର ହରପାଲ, ସଇଁତଳା ଫରେଷ୍ଟର ଅଶ୍ୱିନ ନାଥପତି, କାନ୍ଦକେଲ ଗାଁ ଫରେଷ୍ଟର ବିମ୍ବାଧର ବେହେରା, ଆନନ୍ଦ ବାରିକ, ଫରେଷ୍ଟ ଗାର୍ଡ ରଞ୍ଜିତ କୁମାର, ମୁରଲୀ ବେହେରା, ମମତା ରାଉତ, ଶୁଭ୍ରଜ୍ୟୋତ୍ସ୍ନା ସାହୁ, ମିଳନ ଗହରି, ପ୍ରଭୁଦତ୍ତ ବେହେରା, ପାରା ଷ୍ଟାଫଙ୍କ ସମେତ କର୍ମଚାରୀ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।